ସିପିଏମ୍ ପକ୍ଷରୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଓ ଆମର କର୍ତ୍ତବ୍ୟ ଶୀର୍ଷକ ଏକ ଆଲୋଚନାଚକ୍ର ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୀତାଂଶୁ ସେନାପତି ଏଥିରେ ସଭାପତିତ୍ୱ କରିଥିଲେ। ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ଓ ରାଜ୍ୟରେ ରାଜନୈତିକ ପରିସ୍ଥିତି ସମ୍ପର୍କରେ ବାମପନ୍ଥୀମାନଙ୍କର ଭୂମିକା କ'ଣ ରହିବ ସେ ନେଇ ଆଲୋଚନା କରିଥିଲେ। 2024 ସାଧାରଣ ନିର୍ବାଚନରେ ସିପିଏମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ମାତ୍ର ଏହାରି ଭିତରେ ଓଡ଼ିଶାରେ ବିଜେପି ସରକାରକୁ ଆସିଛି। ଜନସାଧାରଣ କେନ୍ଦ୍ରରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବା ସତ୍ତ୍ୱେ ମୋଦି ସରକାର ଗଠନରେ ସକ୍ଷମ ହୋଇଛନ୍ତି। ମୋଦିଙ୍କର 10 ବର୍ଷର ଶାସନ ଭିତରେ 18 ଲକ୍ଷ ଲଘୁ ଉଦ୍ୟୋଗ ବନ୍ଦ ହୋଇଯାଇଛି, 54 ଲକ୍ଷ ଚାକିରି ହରାଇଛନ୍ତି। ତଥାପି ବିଜେପି ରାଜ୍ୟରେ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାରେ କ୍ଷମତା ଦଖଲ କରିଛି। ତେଣୁ ଏଥିପ୍ରତି ଦଳ ସଚେତନ ରହିବା ସହିତ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଉଦ୍ୟମ ଆରମ୍ଭ ହେବା ଉଚିତ ବୋଲି ଶ୍ରୀ ପତି କହିଥିଲେ। ଏହି ଆଲୋଚନା ଚକ୍ରରେ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ବିଜୟ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ପ୍ରେମରଞ୍ଜନ ପାତ୍ର, ଜିଲ୍ଲା କମିଟି ସଭ୍ୟ ଦିଲୀପ ଗିରି, ହରପ୍ରିୟା ଜେନା, ଜ୍ୟୋତିର୍ମୟୀ ରାଉତ, ଶ୍ୟାମସୁନ୍ଦର ଜେନା, ଅକ୍ଷୟ ମିଶ୍ର, ଗୋବିନ୍ଦ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।